ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଆଜି ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ। ଦୁଃଖ ଏବଂ ପରିତାପର ବିଷୟ, ଗୁରୁ ଦିବସକୁ ଆଜି ଓଡ଼ିଶାର ଶିକ୍ଷକ ଜାତି କଳା ଦିବସ ରୂପେ ପାଳନ କରୁଛି। ଆପଣମାନେ ସମସ୍ତେ ଆମ ଦାବି ବିଷୟରେ ଅବଗତ। 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ପାଇଁ ଆମେ ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଚଳାଇ ଆସିଛୁ ଏବଂ ଶିକ୍ଷକ ଦାବି ଦିବସ ଅଗଷ୍ଟ 16 ତାରିଖରୁ ସାରା ରାଜ୍ୟରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛୁ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଭାଗ ହେଉ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, କେହି ବି ଆମ ସହିତ ଆଲୋଚନା କରିନାହାନ୍ତି। ତେଣୁ ଏ ପ୍ରକାର ଏକ ପରିସ୍ଥିତିରେ ଆମେ ନିଶ୍ଚିତ କରିଛୁ ଯେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବୁ ଏବଂ କରୁଛୁ ମଧ୍ୟ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମକୁ ସରକାର ଡାକି ଆମ ଦାବି ବାବଦରେ ଆଲୋଚନା କରିନାହାନ୍ତି ବା 2008ରୁ 18 ଅନୁଦାନ ପାଇଁ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଆମ ରାଜ୍ୟର ବର୍ତ୍ତମାନ ଚାଲିଥିବା ସରକାର ଉପରେ ବା ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ କୌଣସି କମେଣ୍ଟ କରିବାକୁ ଚାହୁଁନାହିଁ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରି କରି ମଣିଷ ନୟନ୍ତ ହେଲାଣି। 14 ଥରରୁ 12 ଥର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ଆଲୋଚନା କରିସାରିଲା ପରେ ଫଳ ଯଦି ଶୂନ ହୁଏ, ତାହେଲେ ମୁଁ ଏମାନଙ୍କୁ କ'ଣ ବା କହିପାରିବି? ମୁଖ୍ୟମନ୍ତ୍ରୀ ଜଣେ ଗୁରୁ ଥିଲେ, କ୍ୟାରିୟର ସେ ଗୁରୁରୁ ଆରମ୍ଭ କରିଛନ୍ତି। ତେଣୁ ମୁଁ ଭାବୁଛି ଏ ରାଷ୍ଟ୍ରର ଉନ୍ନତି ପାଇଁ ଗୁରୁର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେ ନିଶ୍ଚିତ ଭାବେ ଜାଣିଥିବେ। କିନ୍ତୁ ପେଟରେ ଓଦା କନା ଦେଇ ଗୁରୁ କେବେ ରାଷ୍ଟ୍ରର ଉନ୍ନତି ଚିନ୍ତା କରିପାରେ ନା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଗୁରୁ ହିସାବରେ ମୁଁ ଅନୁରୋଧ ରଖେ ଯେ ଆପଣ ଗୁରୁ ହେଇଥିବାରୁ ଗୁରୁର ଦୁଃଖ ନିଶ୍ଚିତ ବୁଝିବେ। ମୁଁ ନିବେଦିତା ଶୁକ୍ଲା, କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ସର୍ବପ୍ରଥମେ ଆଜିର ଏଇ ପବିତ୍ର ଗୁରୁ ଦିବସରେ ସମସ୍ତ ଶିକ୍ଷକ ଜାତିଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନମସ୍କାର ଜଣାଉଛି। ଆମେ ଆଜି ଆଜ୍ଞା ପବିତ୍ର ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛୁ। ଖାଲି ଏଇ ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ ଆମର ଆଜି କଳା ଦିବସ ପାଳନ ହେଉଛି। ଆପଣ ପ୍ରତ୍ୟେକଟି ଜିଲ୍ଲାକୁ ଯାଇକି ଦେଖନ୍ତୁ, ସବୁଠି ଆମର କଳା ଦିବସ ଭାବରେ ସମସ୍ତ ଗୁରୁମାନେ ଆଜି ପାଳନ କରୁଛନ୍ତି। ଏଇଭଳି ପବିତ୍ର ଦିବସକୁ ଆଜି କଳା ଦିବସରେ ପରିଣତ କରିବା ପାଇଁ ଆମେ ଆଜ୍ଞା ବାଧ୍ୟ ହେଉଛୁ। ତେଣୁକରି ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ସରକାର ଏଇ ଶିକ୍ଷକ ଜାତିକୁ ଟିକେ ନଜରରେ ରଖନ୍ତୁ, କାହିଁକି ନା ସିଏ ଆମ ନିଜ ଜିଲ୍ଲାର ଲୋକ ଏବଂ ସିଏ ଜଣେ ଗୁରୁ ମଧ୍ୟ ଥିଲେ। ତାଙ୍କୁ ମଧ୍ୟ ଜଣା ଅଛି ଗୁରୁର ଦୁଃଖଟା କ'ଣ, କାହିଁକି ନା ସିଏ ଜଣେ ଶିକ୍ଷକ। ଯେହେତୁ ସେ ଜାଣିଛନ୍ତି ଶିକ୍ଷକର ପେଟର ଭୋକ କ'ଣ, ଗୋଟେ ଶିକ୍ଷକ ଚାହିଁଲେ କ'ଣ କରିପାରିବ। ଗୋଟେ ଶିକ୍ଷକ ହେଉଛି ରାଷ୍ଟ୍ର ନିର୍ମାଣର ହେଉଛି କଳାକାର, ରାଷ୍ଟ୍ରକୁ ନିର୍ମାଣ କରୁଛି। ତେଣୁକରି ଆମେମାନେ ଯୋଉ ସ୍ୱଳ୍ପ ବେତନରେ ଆମେ ଯୋଉ 2008ରୁ 2018 ମଧ୍ୟରେ ଆମେ ଯୋଉ ଖଟୁଛୁ, ଆମେ ବିନା ପାରିଶ୍ରମିକରେ ସ୍ୱଳ୍ପ ଦରମାରେ ଆମେ ଖଟି ଆସିଛୁ। ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ, ଦାବି ଦିବସ ଦିନରେ ଆମେ ଆସିକି ଆମର ଦାବିକୁ ଉପସ୍ଥାପନ କରିଥିଲୁ। ସରକାର ଆମ ସହିତ ଆଲୋଚନା ନ କରିବା ଯୋଗୁଁ ଆମେ ବାଧ୍ୟ ହୋଇକି ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ, ଯୋଉଟାକି ଆମର ଆଜି 19ତମ ଦିବସ। ଏବଂ ଏଇ 19ତମ ଦିବସଟି ଆମର ଗୁରୁ ଦିବସ ଦିନ ପଡୁଥିବାରୁ ଆମ ସମସ୍ତ ଜିଲ୍ଲାର ମୁଖ୍ୟ ଯୋଉ ଅଛନ୍ତି ସଂଯୋଜକ ମାନେ, ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଆମ ସମସ୍ତ ଜିଲ୍ଲାରେ ମଧ୍ୟ ଆଜି ଏଇ ଦିବସଟି ପାଳନ ହଉଛି କଳା ଦିବସ ଭାବରେ।